ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଅଲ୍ ଟାଇପ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମଟନ୍ର ଗୋଟେ ବଢ଼ିଆ ରେସିପିଟେ ସେୟାର କରୁଛି, ଯେଉଁଟାକି ତିଆରି କରିବା ବହୁତ ସହଜ। ଏଥିରେ ଆପଣଙ୍କୁ ବିଲକୁଲ ବି ଟାଇମ୍ ଲାଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖୁଥିବେ, ମୁଁ ମଟନ୍କୁ ପ୍ରଥମେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ମ୍ୟାରିନେସନ୍ରେ ମୁଁ ଦେଇଥିଲି ଅଦା ରସୁଣ ପେଷ୍ଟ, ବେସିକ୍ ମସଲା ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଆଉ ଲୁଣ। ମ୍ୟାରିନେସନ୍ ପାଇଁ ମୁଁ ଗୋଟେ ଘଣ୍ଟା ଛାଡ଼ି ଦେଇଥିଲି। ଚାଲନ୍ତୁ ଏବେ ରୋଷେଇ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଆଳୁ ଗୁଡ଼ିକ ପ୍ରଥମେ ଛାଣି ନେଉଛି। ଆଉ ହଁ, ମୁଁ ରୋଷେଇ ପାଇଁ ସୋରିଷ ତେଲ ୟୁଜ୍ କରିଛି। ମଟନରେ ସୋରିଷ ତେଲର ଟେଷ୍ଟ ବହୁତ ଭଲ ଆସେ। ଆଉ ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲେ ତାକୁ କାଢ଼ିଦେବା। ତାପରେ ଆମେ ସେଥିରେ ସ୍ପାଇସେସ୍ ଆଡ଼୍ କରିବା, ଯେମିତିକି ଡାଲଚିନି, ଜାଇଫଲ, ଲବଙ୍ଗ, ଗୋଲମରିଚ, ଅଳେଇଚ, ତେଜପତ୍ର ସବୁକୁ ଦେଇକି ତାକୁ ଟିକେ ଭାଜିଦେବା। ତାପରେ ସେଥିରେ ଜିରା ଦେବା। ଜିରା ଭଲକି ଫୁଟି ଆସିଲେ ସେଥିରେ ଆମେ ପିଆଜ ପକାଇଦେବା। ପିଆଜ ଅଳ୍ପ ବ୍ରାଉନ୍ ହେଇ ଆସିଲେ ସେଥିରେ ଆମେ ମ୍ୟାରିନେସନ୍ କରି ରଖିଥିବା ମଟନ୍କୁ ପକାଇଦେବା। ଏଥିରେ ଆପଣମାନେ ଜାଣିପାରୁଥିବେ, ଏଇ ମଟନ୍ ତିଆରି କରିବା କେତେ ସହଜ। ଆମକୁ ଯେଉଁ ମସଲା କଷିବା ପାଇଁ ଟାଇମ୍ ଲାଗେ, ସେ ଟାଇମ୍ଟା କମ୍ ହେଇଯିବ ଆଉ ମଟନ୍ ତରକାରୀ ବି ବହୁତ ଜଲ୍ଦି ହେଇଯିବ। ଏବେ ଆମେ ସେଥିରେ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଉ ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକାଇଦେବା। ଏହି ରେସିପିଟା ଆପଣମାନେ ବି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ଆଉ ବହୁତ କମ୍ ଟାଇମ୍ରେ ଏଇଟା ପ୍ରସ୍ତୁତ ହେଇଯିବ। ଏବେ ଆକୁ ସବୁ ଭଲ ଭାବରେ ମିକ୍ସ କରିକି ପ୍ରେସର କୁକର୍ର ଢାଙ୍କୁଣୀ ଢାଙ୍କିକିନା ସିଝିବାକୁ ଦେବା। ଆଉ ଫାଷ୍ଟ ଟାଇମ୍ ପ୍ରେସର କୁକର୍କୁ ଭଲ ଭାବରେ ବନ୍ଦ କରିବେନି, ଅଳ୍ପ ଏମିତି ଖାଲି ଉପରୁ ଢାଙ୍କି ଦେଇଥିବେ। 5-7 ମିନିଟ୍ ଗଲା ପରେ ଢାଙ୍କୁଣୀ କାଢ଼ିକିନା ଚେକ୍ କରିବେ। ଦେଖିବେ, ଭଲ ଭାବରେ ମଟନ୍ଟା କଷି ହେଇଯାଇଛି। ତାକୁ ଏମିତି ଗୋଳା ଗୋଳି କରିକିନା ସେଥିରେ ଟିକେ ଆମେ ଗରମ ମସଲା ଦେଇଦେବା। ଏଭରେଷ୍ଟର ବିରିୟାନୀ ମସଲା ଯେଉଁଟା, ସେଇଟା ବହୁତ ଟେଷ୍ଟି, ସ୍ମେଲ୍ ବହୁତ ଭଲ। ସେଇଟା ମୁଁ ଏଥିରେ ପକାଉଛି। ଏଇଟା ଓରିଜିନାଲ୍ ସ୍ପାଇସେସ୍ର ଗୁଣ୍ଡ ଭଳି ହିଁ ଲାଗେ, ସେଥିପାଇଁ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ। ଏବେ ଆମେ ମଟନ୍ରେ ପୁଣି ଥରେ ଢାଙ୍କୁଣୀ ଦେଇକିନା କିଛି ସମୟ ସିଝିବାକୁ ଛାଡ଼ିଦେବା। ତାପରେ 5-10 ମିନିଟ୍ ପରେ ଆମେ ତାକୁ କାଢ଼ିକି ସେଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ିକୁ ପକାଇଦେବା। ମଟନ୍କୁ ଯେତେ ଟାଇମ୍ କଷିବେ, ତା'ର ଟେଷ୍ଟଟା ଭଲ ଆସିବ। ଏବେ ଦେଖନ୍ତୁ, ମଟନ୍ଟା ଭଲ ଭାବରେ କଷି ହେଇ ଆସିଲାଣି। ଆମେ ଏବେ ସେଥିରେ ଅଳ୍ପ ଉଷୁମ ପାଣି ଆଡ଼୍ କରିଦେବା। ଯେତିକି ଆପଣମାନଙ୍କ ପାଇଁ ଝୋଳ ଦରକାର, ସେଇ ହିସାବରେ ଆପଣ ପାଣି ଆଡ଼୍ କରିବେ। ଏବେ ଆମେ କୁକର୍କୁ ଭଲ ଭାବରେ ବନ୍ଦ କରିକି 3ରୁ 4 ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ହେଇଗଲା ପରେ ତା'ର ସିଟି ଆପେ ଆପେ ଯିବା ପର୍ଯ୍ୟନ୍ତ ଛାଡ଼ିବା। ଆଉ ଏବେ ଦେଖନ୍ତୁ, ମଟନ୍ ରେଡ଼ି ହେଇସାରିଛି। ବହୁତ କମ୍ ସମୟରେ ଆଉ ବହୁତ ସହଜରେ ମଟନ୍ ତରକାରୀ ତିଆରି ହେଇଛି। ସତରେ ଖାଇବା ପାଇଁ ଏଇଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଆପଣମାନେ ବି ଥରେ ନିଶ୍ଚିତ ଏଇଟା ଟ୍ରାଏ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟରେ ଜଣେଇବେ ଆଉ ମୋ ଭିଡ଼ିଓଟିକୁ ଲାଇକ୍ କରିବେ। Thank you.